ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଯେକୌଣସି ବିଷୟରେ ଦୁଇଥର ଭାବିବାର ଉପକାରିତା ଉଦାହରଣ ସହ ବୁଝାଇବି। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ଆପଣଙ୍କୁ ପ୍ରେରଣା ଯୋଗାଇବା ଲାଗି ଏମିତି ଭିଡ଼ିଓ ସବୁ ଯୋଗାଇ ଦେବୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଗୋଟିଏ ଗପରୁ। ଏକ ଅଫିସରେ ଅମିତ ଏବଂ ପୁନିତ ନାମରେ ଦୁଇ ଜଣ ବ୍ୟକ୍ତି କାମ କରୁଥିଲେ। ଦୁଇ ଜଣଙ୍କ କ୍ୱାଲିଫିକେସନ୍ ସମାନ ଥିଲା, ଦରମା ବି ସମାନ ଥିଲା ଏବଂ ସେମାନଙ୍କୁ ଏକ ପ୍ରକାର କାମ ହିଁ କରିବାକୁ ପଡ଼ୁଥିଲା। ଦୁଇ ଜଣଙ୍କ କାର୍ଯ୍ୟ କରିବାର କ୍ଷମତା ମଧ୍ୟରେ ମଧ୍ୟ ଏତେଟା ପାର୍ଥକ୍ୟ ନଥିଲା, କିନ୍ତୁ ଦୁଇ ଜଣଙ୍କର ଭାବନା ଶୈଳୀରେ ଅଳ୍ପ ତଫାତ୍ ଥିଲା। ବହୁତ ଲୋକଙ୍କ ପରି ଅମିତ ନିଜ ମନରେ ଆସୁଥିବା ପ୍ରଥମ ଭାବନା ହିସାବରେ ସବୁ କାମ କରୁଥିଲା, କିନ୍ତୁ ପୁନିତ ଯେକୌଣସି ଭାବନାକୁ କାର୍ଯ୍ୟରେ ପରିଣତ କରିବା ପୂର୍ବରୁ 3 ସେକେଣ୍ଡ ଭାବୁଥିଲା ଏବଂ ନୂଆ ଇମ୍ପଲ୍ସର ଅପେକ୍ଷା କରୁଥିଲା। ଆଉ ତା ମନରେ ଆଉ ଗୋଟିଏ ଭାବନା ଅର୍ଥାତ୍ ଇମ୍ପଲ୍ସ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁଥିଲା ଏବଂ ତାପରେ ଦୁଇଟି ଯାକ ଇମ୍ପଲ୍ସକୁ କମ୍ପେୟାର କରି ଯେକୌଣସି କାମ କରୁଥିଲା। ଥରେ ତାଙ୍କ ବସ୍ ସେମାନଙ୍କୁ ଗୋଟିଏ ପ୍ରୋଜେକ୍ଟ କରିବା ପାଇଁ କହିଲେ ଏବଂ ଏକ ସପ୍ତାହ ସମୟ ଦେଲେ। 6 ଦିନ ପରେ ହଠାତ୍ କ'ଣ ହେଲା ଏବଂ ବସ୍ ଚିନ୍ତା କଲେ ଯେ ପୁରୁଣା ପ୍ରୋଜେକ୍ଟ ଆଉ କାମରେ ଆସିବନି ଏବଂ ସେମାନଙ୍କୁ ଆଉ ଗୋଟିଏ ନୂଆ ପ୍ରୋଜେକ୍ଟ କରିବାକୁ ହେବ। ବସ୍କୁ ଜଣାଥିଲା ଯେ ଏହା କରିବା କଷ୍ଟକର ହେବ, ତେଣୁ ସେ ଅମିତ ଓ ପୁନିତ ସହ ଏ ବିଷୟରେ କଥା ହେବା ପାଇଁ ଚିନ୍ତା କଲେ। ବସ୍ ଅମିତକୁ ଡାକି କହିଲେ ଯେ ଆମକୁ ପୁରୁଣା ପ୍ରୋଜେକ୍ଟ ଛାଡ଼ି ନୂଆ ପ୍ରୋଜେକ୍ଟ କରିବାକୁ ହେବ ଏବଂ ଆମ ପାଖରେ କେବଳ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ହିଁ ସମୟ ଅଛି। ଏହି କଥା ଶୁଣିବା ସଙ୍ଗେ ସଙ୍ଗେ ଅମିତ ପ୍ରଥମେ ଭାବିଲା ଯେ ଏହା ହେବା ତ ଅସମ୍ଭବ, 3 ଦିନ ଖାଲି ତ ରିସର୍ଚ୍ଚରେ ଲାଗିଯିବ, ତେଣୁ କାଲି ସନ୍ଧ୍ୟା ମଧ୍ୟରେ ଏପରି ହେବା ଅସମ୍ଭବ ଅଟେ। ଏବଂ ସେ ଆଉ କିଛି ବି ନ ଭାବି ଏହି କଥା ବସ୍କୁ ମଧ୍ୟ କହିଥିଲା। ବସ୍ ବି ବୁଝିପାରୁଥିଲେ ଯେ ଅମିତ ଯାହା କହୁଛି ସତ, ତେଣୁ ସେ କହିଲେ ଦେଖାଯାଉ ଆମେ କ'ଣ କରିପାରିବା। ଅମିତ ଗଲା ପରେ ବସ୍ ପୁନିତକୁ ଡାକିଲେ ଆଉ ତାକୁ ମଧ୍ୟ ନୂଆ ପ୍ରୋଜେକ୍ଟ ବିଷୟରେ କହିଲେ। ଏହା ଶୁଣି ପୁନିତ ମନରେ ବି ସେହି କଥା ଆସିଥିଲା ଯାହାକି ଅମିତ ମନରେ ଆସିଥିଲା କି ଏତେ କମ୍ ସମୟରେ ତ ଏହି ପ୍ରୋଜେକ୍ଟ କରିବା ଅସମ୍ଭବ, ରିସର୍ଚ୍ଚରେ ହିଁ ବହୁତ ସମୟ ଚାଲିଯିବ। କିନ୍ତୁ ସେ ବସ୍କୁ ସଙ୍ଗେ ସଙ୍ଗେ ଉତ୍ତର ଦେବା ପୂର୍ବରୁ 3 ସେକେଣ୍ଡ ଭାବିଲା ଏବଂ ଏହି ସମୟରେ ତା ମନରେ ଆଉ ଗୋଟିଏ ଇମ୍ପଲ୍ସ ଆସିଗଲା ଏବଂ ତାକୁ ଲାଗିଲା ଯେ ଏହି କାମ କରିବା ସମ୍ଭବ ହୋଇପାରେ, ଖାଲି ତାକୁ କିଛି ଅଧିକ ସମୟ କାମ କରିବାକୁ ହେବ। ଯେଉଁ କ୍ୱାଲିଟି ଆମେ ଚାହୁଁଛେ ପ୍ରାୟ ସେତିକି କ୍ୱାଲିଟି ମିଳିନପାରେ। ତ ଏହି ଭାବନା ପରେ ପୁନିତ ବସ୍କୁ କହିଲା, ବସ୍, ଆମର ପୁରୁଣା ପ୍ରୋଜେକ୍ଟ ତ ପ୍ରାୟ ରେଡ଼ି, ତେଣୁ ତାକୁ ଛାଡ଼ିବାର କୌଣସି କାରଣ ନାହିଁ ଏବଂ ଏହି ନୂଆ ପ୍ରୋଜେକ୍ଟ ପାଇଁ ଆମ ପାଖରେ ତ ଅଧିକ ସମୟ ବି ନାହିଁ, କିନ୍ତୁ ମୁଁ ଚେଷ୍ଟା ତ ନିଶ୍ଚୟ ଭାବରେ କରିପାରିବି। ହୋଇପାରେ କି ଆମେ ସେତିକି କ୍ୱାଲିଟି ଦେଇପାରିବା ନାହିଁ, କିନ୍ତୁ ନାହିଁ ମୋ ଠାରୁ ତ କଣା ମୁଁ ଭଲ। ଏହା ଶୁଣି ବସ୍ ଖୁସି ହେଲେ। ତାପରେ ଅମିତ ସେହି କାମକୁ ଦେଖିଲା ଆଉ କହିଲା ଏହି କାମ ବହୁତ କଷ୍ଟ ଏବଂ ହୋଇପାରିବ ନାହିଁ, ତେଣୁ ସେ ଏହି କାମ ଉପରେ ଆଉ ଗୁରୁତ୍ୱ ଦେଲା ନାହିଁ। ଅନ୍ୟପକ୍ଷରେ ପୁନିତକୁ ଚ୍ୟାଲେଞ୍ଜ ନେବା ପସନ୍ଦ ଥିଲା, ତେଣୁ ସେ 3 ସେକେଣ୍ଡ ଅପେକ୍ଷା କଲା ଏବଂ ନୂଆ ଇମ୍ପଲ୍ସ କଥା ଭାବିଲା। ହଠାତ୍ ତା ମନରେ ଏକ ନୂଆ ଇମ୍ପଲ୍ସ ଆସିଲା ଆଉ ତାକୁ କହିଲା ଯେ କିଛି ନ କରିପାରିଲେ ମୁଁ ତ ଟ୍ରାଏ ତ କରିପାରିବି ଏବଂ ନିଶ୍ଚୟ ଏହି କାମକୁ କରିପାରିବି। ଏବଂ ସେ ଏହା ମଧ୍ୟ ଭାବୁଥିଲା ଯେ ତା କ୍ୟାରିୟର ତାକୁ ନିଜେ ହିଁ କରିବାକୁ ପଡ଼ିବ, ସଫଳତା ପାଇବାକୁ ହେଲେ କିଛିଟା କଷ୍ଟ ତ କରିବାକୁ ହିଁ ପଡ଼ିବ। ପୁଣି ଚେଷ୍ଟା କଲା, ବହୁତ ପରିଶ୍ରମ କଲା ଆଉ ଯେଉଁ କାମ ବସ୍ ଦେଇଥିଲେ ତାକୁ ଆଗ୍ରହ ସହ କରିବା ଆରମ୍ଭ କଲା। ନିଜ ଦାୟିତ୍ୱ ନିଜ ହାତକୁ ନେଲା ଏବଂ କଠିନ ପରିଶ୍ରମ କରି କାମକୁ ସଫଳତାର ସହ ସମ୍ପୂର୍ଣ୍ଣ ମଧ୍ୟ କରିଦେଲା। ଏବେ ଆପଣ ନିଜେ ହିଁ କୁହନ୍ତୁ, ଯେତେବେଳେ ପ୍ରମୋସନର ସମୟ ଆସିବ ତ ବସ୍ କାହାକୁ ବାଛିବ, ଅମିତକୁ ନା ପୁନିତକୁ? ନିଶ୍ଚିତ ଭାବେ ପୁନିତକୁ, କାହିଁକିନା ପୁନିତକୁ ଅଧିକ ଦାୟିତ୍ୱବାନ ବୋଲି ମାନି ନିଆଯିବ ଏବଂ ତାକୁ ହିଁ ପ୍ରମୋସନ୍ ଦେଇ ଦିଆଯିବ। ଏଠାରେ ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ ହିଁ ଫରକ ଥିଲା କି ପୁନିତ ଯେକୌଣସି କାମ କରିବା ଆଗରୁ 3 ସେକେଣ୍ଡ ଭାବୁଥିଲା ଏବଂ ନୂଆ ଇମ୍ପଲ୍ସ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁଥିଲା ଏବଂ ତାପରେ ଭାବିଚିନ୍ତି ନିଷ୍ପତ୍ତି ନେଉଥିଲା। ଏପରି ସବୁ ସଫଳ ବ୍ୟକ୍ତିମାନେ ମଧ୍ୟ ଏହା କରନ୍ତି ଏବଂ ଯଦି ଆପଣ ମଧ୍ୟ ଜୀବନରେ ସଫଳ ହେବାକୁ ଚାହାନ୍ତି ତାହେଲେ ଆପଣଙ୍କୁ ମଧ୍ୟ ଏଭଳି କରିବାକୁ ପଡ଼ିବ। ଯେକୌଣସି କାମ କରିବା ଆଗରୁ 3 ସେକେଣ୍ଡ ଅପେକ୍ଷା କରିବାକୁ ହେବ ଏବଂ ନୂଆ ଇମ୍ପଲ୍ସର ଅପେକ୍ଷା କରିବାକୁ ହେବ ଏବଂ ଦୁଇଟି ଯାକ ଇମ୍ପଲ୍ସକୁ କମ୍ପେୟାର କରି ଯେକୌଣସି କାମ କରିବାକୁ ହେବ ଏବଂ ଏହି ଉପାୟ ଆପଣଙ୍କ ଜୀବନରେ ସବୁବେଳେ କାମରେ ଆସିବ। ଯଦି ସ୍ୱାମୀ ସ୍ତ୍ରୀ କିଛି ବି କହିବା ପୂର୍ବରୁ 3 ସେକେଣ୍ଡର ପଜ୍ ନିଅନ୍ତି ତାହେଲେ ତାଙ୍କ ଝଗଡ଼ା ପ୍ରାୟ ବନ୍ଦ ହେଇଯିବ। ଯଦି ଆପଣ ରାସ୍ତାରେ କାହା ସହ ଝଗଡ଼ା କରୁଛନ୍ତି ଏବଂ କିଛି ବି ଉତ୍ତର ଦେବା ପୂର୍ବରୁ 3 ସେକେଣ୍ଡର ପଜ୍ ନେଉଛନ୍ତି ତାହେଲେ ଆପଣଙ୍କ ଝଗଡ଼ା ହେବ ନାହିଁ। ଯଦି ଆପଣ ଅଫିସରେ ମଧ୍ୟ ଏହି ଉପାୟ ପାଳନ କରିବେ ଆପଣଙ୍କୁ ଅଫିସରେ ମଧ୍ୟ ପ୍ରମୋସନ୍ ମିଳିଚାଲିବ। ଏହିପରି ଆପଣଙ୍କୁ ସବୁଠାରେ ଫାଇଦା ହିଁ ଫାଇଦା ମିଳିବ। ଅଥରଙ୍କ କହିବା ଅନୁସାରେ ଏହି ଉପାୟ ଆପଣଙ୍କୁ ସବୁଠାରେ ଫାଇଦା ଦେବ। ଏମିତି 6ଟି ସ୍ଥାନ ଅଛି ଯେଉଁଠାରେ ଆପଣଙ୍କୁ ଏହି ଉପାୟ ପ୍ରୟୋଗ କରିବାର ଆବଶ୍ୟକତା ରହିଛି, ଯାହାଫଳରେ ଆପଣ ଆପଣଙ୍କ ଜୀବନରେ ସଫଳତା ହାସଲ କରିପାରିବେ। 1, ଯଦି ଆପଣଙ୍କୁ ଲାଗୁଛି ଯେ ଆପଣ କିଛି କରିପାରିବେ ନାହିଁ, ତେବେ କାମ ଛାଡ଼ିବା ପୂର୍ବରୁ 3 ସେକେଣ୍ଡ ଭାବନ୍ତୁ। ଆପଣଙ୍କୁ ଦ୍ୱିତୀୟ ଇମ୍ପଲ୍ସ ମିଳିବ ଆଉ କହିବ ହୋଇପାରେ ଆପଣ କିଛି କରିପାରିବେ ନାହିଁ, ମାତ୍ର ଚେଷ୍ଟା ତ କରିପାରିବେ, ଆଉ ଏହି ଅଳ୍ପ ଚେଷ୍ଟା ହିଁ ଆପଣଙ୍କୁ ସଫଳତା ଯୋଗାଇ ଦେବ। 2, ଯେତେବେଳେ ଆପଣଙ୍କୁ କୌଣସି ଚ୍ୟାଲେଞ୍ଜ ମିଳେ ସେତେବେଳେ ଆପଣଙ୍କ ମନରେ ଏହି ଭାବନା ଆସିପାରେ କି ଏହି କାମ କରିବା ବହୁତ କଷ୍ଟ ଅଟେ, କିନ୍ତୁ ଚ୍ୟାଲେଞ୍ଜକୁ ରିଜେକ୍ଟ କରିବା ପୂର୍ବରୁ 3 ସେକେଣ୍ଡ ଅପେକ୍ଷା କରନ୍ତୁ ଏବଂ ଆପଣଙ୍କୁ ଏକ ନୂଆ ଇମ୍ପଲ୍ସ ମିଳିବ ଆଉ ଆପଣଙ୍କୁ ସେହି କାମ ଅସମ୍ଭବରୁ ସମ୍ଭବ ଲାଗିବ ଏବଂ 3 ସେକେଣ୍ଡ ପରେ ସେହି କାମ ଆପଣଙ୍କୁ ସହଜ ମଧ୍ୟ ଲାଗିବ। 3, କିଛି ଲୋକ ଭାବି ନିଅନ୍ତି ଯେ ସେମାନେ କେବଳ ସେହି କାମ କରିପାରି ଯେଉଁ କାମ ସେମାନଙ୍କ ପାଖକୁ ଆସିବ, କିନ୍ତୁ ଯଦି ଆପଣ 3 ସେକେଣ୍ଡର ପଜ୍ ନେବେ ତ ଆପଣ ବୁଝିପାରିବେ ଯେ କିଛି ଆପଣ କିଛି ସ୍ପେଶିଆଲ୍ କରିବା ପାଇଁ ଜନ୍ମ ହୋଇଛନ୍ତି। 4, ବେଳେବେଳେ ଆମେ ଆମ ଦାୟିତ୍ୱ ଅନ୍ୟମାନଙ୍କ ଉପରେ ଲଦି ଦେଉ ଏବଂ ପରେ ତା'ର କ୍ଷତି ମଧ୍ୟ ସହିଥାଉ। କିନ୍ତୁ ଯଦି ଏମିତି କରିବା ପୂର୍ବରୁ ଆମେ କେବଳ 3 ସେକେଣ୍ଡର ପଜ୍ ନେବା ତ ଆମେ ଆମର ଦାୟିତ୍ୱ ନିଜେ ସମ୍ପୂର୍ଣ୍ଣ କରିବା ଶିଖିପାରିବା ଏବଂ ଫାଇଦାରେ ହିଁ ରହିବା। 5, ସାଧାରଣ ଲୋକ କେବଳ ସେତିକି କାମ କରନ୍ତି ଯେତିକି ସେମାନଙ୍କୁ କୁହାଯାଇଥାଏ, କିନ୍ତୁ ସଫଳ ବ୍ୟକ୍ତିମାନେ ସେତିକି କାମ କରିବା ପରେ ମଧ୍ୟ ରୁହନ୍ତି ନାହିଁ ଏବଂ ସେମାନେ ଅନ୍ୟମାନଙ୍କ ଠାରୁ ଅଧିକ କାମ କରନ୍ତି। ଏବଂ ସେମାନେ ଏଥିପାଇଁ ଏତେ କାମ କରିପାରନ୍ତି କାରଣ ସେମାନେ କାମକୁ ଛାଡ଼ିବା ପୂର୍ବରୁ 3 ସେକେଣ୍ଡ ଭାବନ୍ତି ଏବଂ ନିଜକୁ ନିଜେ ପ୍ରଶ୍ନ କରନ୍ତି, କ'ଣ ଏହା ହିଁ ଠିକ୍ ହେବ? ଆପଣଙ୍କୁ ମଧ୍ୟ ଏମିତି ପ୍ରଶ୍ନ କରିବାକୁ ହେବ। 6, ଏବଂ ଶେଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଯେତେବେଳେ ଆପଣ କିଛି କରିବା ପାଇଁ ଚାହାନ୍ତି ତ 3 ସେକେଣ୍ଡ ଅପେକ୍ଷା କରି ସେକେଣ୍ଡ ଭାବନାକୁ ନୋଟିସ୍ କରନ୍ତୁ ଏବଂ ଆପଣ ବୁଝିପାରିବେ କି ସକ୍ସେସ୍ କହିଲେ ନୁହଁ, କାମ କଲେ ମିଳିଥାଏ ଏବଂ ଏହି କଥା ଆପଣଙ୍କୁ ଆଗକୁ କାମ କରିବା ପାଇଁ ପ୍ରେରଣା ଯୋଗାଇ ଦେବ। ତେଣୁ ଆଜିଠାରୁ ଆପଣ ଯେତେବେଳେ ଯେକୌଣସି କାମ କରନ୍ତି, କଥା ହୁଅନ୍ତି କିମ୍ବା କୌଣସି କଥାରେ ରାଗିଯାଆନ୍ତି ତ କେବଳ 3 ସେକେଣ୍ଡ ଅପେକ୍ଷା କରନ୍ତୁ ଏବଂ ଭାବନ୍ତୁ, ଆଉ ତାପରେ ଆପଣ ଯାହା ବି କରିବେ ଠିକ୍ କରିବେ। ଯଦି ଆପଣ ଏହି ଉପାୟକୁ ନିଜ ଜୀବନରେ ପ୍ରୟୋଗ କରି ସଫଳ ହେବାକୁ ଚାହାନ୍ତି ତ ଆଜିଠାରୁ ହିଁ ଷ୍ଟାର୍ଟ କରନ୍ତୁ। ଏହି ଭିଡ଼ିଓକୁ ବନ୍ଦ କରିବା ପୂର୍ବରୁ 3 ସେକେଣ୍ଡ ଭାବନ୍ତୁ। ଆପଣଙ୍କୁ ଲାଗିବ ଯେ ଏହି ଭିଡ଼ିଓକୁ ଆପଣ ନିଜର ସବୁ ସାଙ୍ଗମାନଙ୍କ ସହ ସେୟାର କରିବାକୁ ହେବ, ଏହି ଭିଡ଼ିଓକୁ ଲାଇକ୍ ବି କରିବାକୁ ହେବ, ଆଉ ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନାହାନ୍ତି ତ ସବସ୍କ୍ରାଇବ୍ କରିବା ବି ଉଚିତ ହେବ। ତେବେ ଚାଲନ୍ତୁ ଆଜିର ଭିଡ଼ିଓରେ